ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ମିଠାକୁ ଦେଖିକି ଆପଣ ଭାବୁଥିବେ ମାର୍କେଟରୁ କିଣା ହେଇଛି। ଜମା ନୁହେଁ, ଘରେ ମୁଁ ଆକୁ ବନେଇଛି ଆଉ ବହୁତ କମ ଖର୍ଚ୍ଚରେ। ଏଇ ମିଠା ମାର୍କେଟରେ ବହୁତ ରେଟରେ ବିକ୍ରି ହୋଇଥାଏ। ଦେଖିକି ତ ଜାଣିପାରୁଥିବେ, ମିଠାର ନାଁ କଲାକନ୍ଦ। ଏଇ ମିଠାକୁ ସମସ୍ତେ ପ୍ରାୟ ବନଉଛନ୍ତି। ମାର୍କେଟରେ ମଧ୍ୟ ବହୁତ ରେଟରେ ଆକୁ ବିକ୍ରି ହେଉଛି। କିନ୍ତୁ ଏଇ ମିଠା କମ ଖର୍ଚ୍ଚରେ ଆମେ କେମିତି ଘରେ ବନେଇ ପାରିବା ଆଉ ବହୁତ ସହଜରେ ବନେଇ ପାରିବା, ମିଠା ନ ଶିଖିଥିଲେ ବି ଆପଣ ଆରାମସେ ଏଇ ମିଠାକୁ ବନେଇ ପାରିବା। ତ ମୁଁ ଆଜି ଆପଣଙ୍କୁ ଏଇ ମିଠାର ରେସିପି ସେୟାର କରୁଛି। ବହୁତ ସୁନ୍ଦର ହେଇଥିଲା। ତ ଆପଣମାନଙ୍କ ସହିତ ଏଇ ମିଠା ମୁଁ ଆଜି ସେୟାର କରୁଛି। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଉ ଜନ୍ମାଷ୍ଟମୀ ପାଇଁ ଆମେ ମାର୍କେଟରୁ ମିଠା ସବୁ କିଣିଥାଉ। କିନ୍ତୁ ଏତେ ସୁନ୍ଦର ମିଠା ଆମେ ଯଦି ଘରେ ବନେଇ ପାରିବା, ତାହେଲେ ମାର୍କେଟରୁ କିଣିବା ବି ଆବଶ୍ୟକ ନାହିଁ। ଆପଣମାନଙ୍କୁ ବନଜା କିଚେନକୁ ସ୍ୱାଗତ। ନୂଆ କରି ଚ୍ୟାନେଲକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଭଲ ଲାଗିଲେ ମତେ କମେଣ୍ଟ ନିହାତି କରିବେ। ଚାଲନ୍ତୁ, କଲାକନ୍ଦ ପ୍ରସ୍ତୁତ ପାଇଁ ମୁଁ ଏଠି ନେଇଛି ଅଧ ଲିଟର କ୍ଷୀର, କିଛି ଅମୁଲ ଆଉ କିଛି ଚିନି ଆଉ ପନିର ନେଇଛି ଏଠି 200 ଗ୍ରାମ। ବାସ୍, ଏତିକି ସାମାନ ନେଇଛି। ଏତିକିରେ ହିଁ ଆଜି ଆମେ ଗୋଟେ ବଢିଆ କଲାକନ୍ଦର ମିଠା ଆମେ ବନେଇ ପାରିବା। ତ ଏଇଠି ମୁଁ କଣ କରିଛି, ଫାଷ୍ଟ ଗ୍ୟାସ୍ ଚଢେଇକି କଢେଇ ଏଠି ଗରମ କରିଦେଲି। ଅଳ୍ପ ଟିକେ ପାଣି ଦେଲି, 2-3 ଚାମଚ ପାଣି ଦେଲି। ତାପରେ କଣ କରିବା, ଆମେ ଯୋଉ କ୍ଷୀର ନେଇଛେ ଅଧ ଲିଟର କ୍ଷୀରକୁ, ସେ କ୍ଷୀରକୁ ଏବେ ଏଇଠି ଗରମ କରିବାକୁ ଛାଡିଦେବା। ଏଠି ମୁଁ ନେଇଛି ମାତ୍ର ଅଧ ଲିଟର କ୍ଷୀର, ଅମୁଲ ନେଇଛି 100 ଗ୍ରାମ ଆଉ ରହିଲା ମୋର ଚିନି ନେଇଛି ପାଖାପାଖି 50 ଗ୍ରାମ, ତାଠୁ ଆପଣ କମ କରିପାରିବେ। ଆଉ ପନିର ନେଇଛି ମୁଁ ଏଠୁ 200 ଗ୍ରାମ। ବାସ୍, ଏତିକି। ଏବେ କ୍ଷୀର ଟିକେ ଫୁଟିବାକୁ ଛାଡିଦବା। ଭଲ ଭାବରେ ଗରମ ହେଇଗଲେ ଆମେ ଏବେ କଣ କରିବା ନା, ଏଇ କ୍ଷୀରରୁ ମୁଁ କିଛି କ୍ଷୀର କାଢିଦେବି, ତାପରେ ମୁଁ ଆକୁ ପରେ ଦେବି। ପ୍ରଥମେ 2-4 ଡଙ୍କି ମୁଁ କ୍ଷୀର ଏଠି କାଢି ଦେଇଛି ପାଖାପାଖି। ତ ଏତିକି କାଢି ଦେଇକି କଣ କରିବି ନା, ଏବେ କ୍ଷୀରକୁ ଫୁଟିବାକୁ ଛାଡିଦେବି। କଣ୍ଟିନ୍ୟୁସଲି ଆକୁ ଗୋଳେଇ ଚାଲୁଥିବେ, ଟିକେ ବି ଛାଡିବେନି। କଣ୍ଟିନ୍ୟୁସଲି ଆପଣ ଗୋଳେଇ ଚାଲୁଥିବେ। ଯେମିତି ଟିକେ ଲାଗିଗଲେ ଆପଣ ପୁଣି ବି ଗୋଳେଇ ଚାଲୁଥିବେ। ଏପଟେ କଣ କରିବା ନା, ଆମେ ଯୋଉ କ୍ଷୀରକୁ ମୁଁ ବାହାର କରିଦେଇଥିଲି, ତାକୁ ଟିକେ ହାଲକା ନଖ ଉଷୁମ ହେବା ପର୍ଯ୍ୟନ୍ତ ଛାଡିଦବା। ଆମେ ଯୋଉ ଅମୁଲଟା ନେଇଛେ, ଆମେ ଏମିତି ଡାଇରେକ୍ଟ ପକେଇଦେଲେ ନା ସେଟା ଏମିତି ଗୋଟା ଗୋଟା ହେଇକି ରହିଯିବ। ତାକୁ କଣ କରିବା, ସେ କ୍ଷୀରରେ ଆମେ ଗୋଳେଇକି ଆମେ ସେ ଅମୁଲଟା ମିଶେଇବା। ଏବେ ଦେଖନ୍ତୁ, ମୁଁ ଅମୁଲକୁ ଏଇ କ୍ଷୀରରେ ଗୋଳେଇ ଦେଲି। ଯୋଉ କ୍ଷୀରଟା ବାହାର କରିଦେଇଥିଲି, ତାକୁ ଟିକେ ହାଲକା ଥଣ୍ଡା ହେବାକୁ ଛାଡିଦେଲି, ଯେମିତି ନଖ ଉଷୁମ ଭଳିଆ ଟିକେ, ଯୋଉଥିରେ ବି ଆମେ ଅମୁଲଟା ଗୋଳେଇ ପାରିବା। ଏବେ ଭଲ ଭାବରେ ମୁଁ ତାକୁ ମିଶେଇ ଦେଲି। ଅମୁଲଟାକୁ ଗୋଳେଇ ଦେଇକି, ଏମିତି ଗୋଳେଇ ଦେଇକି, ତାପରେ ଆମେ ଏଇ ଯୋଉ ମିଲ୍କ ଟା ଗୋଳା ହେଇଗଲା, ଏବେ ଆମେ ତାକୁ ସେ କଢେଇରେ ଦବା, ସେ ଟିକେ କମି ଆସିଲେ କ୍ଷୀରଟା। ଏବେ ଏପଟେ ଆମେ କଣ କରିଛି ନା, ଯୋଉ ପନିର ଟା ମୁଁ ନେଇଛି, ତାକୁ ପନିର ଟା ଭଲ ଭାବରେ ଏମିତି ଗ୍ରେଟେଡ କରିଦେବେ। ଏମିତି ଗ୍ରେଟର ସାହାଯ୍ୟରେ ପୁରା ଛୋଟ ଛୋଟ ଗୁଣ୍ଡ କରିଦିଅନ୍ତୁ। ଯଦି ଆପଣ ନ କରିବେ, ଏଥିରେ ବି ହାତରେ ବି ଗୁଣ୍ଡ କରିପାରିବେ। ତ ଏଇଥିରେ ବେଟର ହେଇଥାଏ। ତ ମୁଁ ଦେଖନ୍ତୁ, ଏପଟେ ପନିରକୁ ନେଇକି ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରିକି ରଖିଦେଲି, ପୁରା ଗ୍ରେଟେଡ କରିଦେଲି। ଏପଟେ ରହିଗଲା ଆମର ପନିର। ତ ଚାଲନ୍ତୁ, ସେପଟେ ଦେଖିବା ଆମର କ୍ଷୀର କେତେ ଦୂର। କ୍ଷୀର କମି ଆସିଲାଣି। ତାପରେ ଆମେ ମିଶେଇବା ସେଥିରେ ବାକି ଯୋଉ ଅମୁଲକୁ ଗୋଳେଇକି ରଖିଛି ମୁଁ, ସେଥିରେ ଏବେ ମିଶେଇଦେବି। କ୍ଷୀର ଦେଖନ୍ତୁ, ଏପଟେ ମୋର ପୁରା କେତେ କମି ଆସିଲାଣି। ଏବେ ସେ ଯୋଉ ଅମୁଲକୁ ଗୋଳେଇକି ରଖିଥିଲି, ପୁରା କମିଗଲାଣି। କ୍ଷୀର ପ୍ରାୟ ମୋର ଅଧ ଲିଟରଟା ଏବେ ଅଧା ହେଇଗଲାଣି। ପାଖାପାଖି ଇଏ 250 କି 200 ପାଖାପାଖି ହେଇଗଲାଣି। ଏଇ ପୋଜିସନରେ ଆଉ ଟିକେ ହେଇଗଲେ ଆମେ ପନିରଟା ଯୋଉ କରିଛେ, ତାକୁ ବି ଏବେ ପକେଇବା। ଏବେ ଦେଖନ୍ତୁ, କ୍ଷୀର କେତେ ବହଳ ହେଇଗଲାଣି। ଏଇ ପୋଜିସନରେ ଆମେ କଣ କରିବା, ଯୋଉ ପନିରକୁ ରଖିଛେ, ତାକୁ ଏବେ ପକେଇବା। ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ପକେଇକି ଗୋଳେଇ ଚାଲିବେ। ଗ୍ୟାସକୁ ମୁଁ ଏଠି ମିଡିୟମ ରଖିଛି। ଆକୁ ବନେଇବା ପାଇଁ ଟିକେ ଆପଣ ଧୈର୍ଯ୍ୟ ସହକାରେ ବନେଇବେ ତ ନିହାତି ଭଲ ହବ। ମୋର ଆଜି ବହୁତ ବଢିଆ ହେଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମିଠାଟି ଆଜି ସେୟାର କଲି। ଏବେ ଦେଖନ୍ତୁ, ପନିରକୁ ସବୁ ଗୋଳେଇ ଦେଲି। ଏମିତି କଣ୍ଟିନ୍ୟୁସଲି ଗୋଳେଇ ଚାଲିଥିବେ ତ ବଢିଆ ହବ ଏଇ ମିଠାଟା। ଆଉ ଆମେ ଚିନି ରଖିଛେ। ହଁ, ଏଇଠି କଣ କହୁଛି ନା, ମିଠାଟା ସବୁବେଳେ ଡିପେଣ୍ଡ କରେ ଆପଣ କେତିକି ମିଠା ଖାଉଛନ୍ତି। ତ ମୁଁ ମୋ ହିସାବରେ ମେଜରମେଣ୍ଟ କରିକି ଏଇଥିରେ ମୁଁ ମାତ୍ର 50 ଗ୍ରାମ ପାଖାପାଖି ମୁଁ ଚିନି ନେଇଛି। ଆପଣ ଟିକେ କମ ବେଶୀ ଦେଖିକି ଦେଇପାରିବେ। ଯଦି ଆପଣଙ୍କୁ ଟିକେ ଆଉ ମିଠା ଅଧିକା ଦରକାର, ଆଉ ଟିକେ ଚିନି ବି ମିଶେଇ ଦେବେ ତ ଭଲ ଲାଗିବ ନିହାତି। ଯୋଉମାନେ ଟିକେ ଅଧିକା ମିଠା ଖାଉଛନ୍ତି, ଆଉ ଟିକେ ଚିନି ମିଶେଇ ଦେବେ, ଟେଷ୍ଟ କରିଦେବେ। ଯଦି ମିଠା ଆଉ ଟିକେ ଦରକାର ତ ମିଠା ଦେବେ। ଆଉ ଚିନିଟା ଆଟ୍ ଏ ଟାଇମ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଏବେ ଦେଖନ୍ତୁ, ମୁଁ ଚିନି ଦଉଛି। ଧୀରେ ଧୀରେ କରିକି ଦେବେ, ଅଳ୍ପ ଟିକେ ଚିନି ଦେବେ, କାରଣ ଚିନିଟାରୁ ଆମର ପାଣି ବାହାରି ଯାଇଥାଏ ନା, ପୁଣି ପାଣି ହେଇଯାଇଥାଏ। ତ ଟିକେ ଶୁଖି ଆସିଲେ ଆଉ ଟିକେ ଟିକେ ଚିନି ଦେଇକି ଏମିତି ଗୋଳେଇ ଚାଲିବେ। ଯେ ପର୍ଯ୍ୟନ୍ତ କଢେଇ ପୁରା ନ ଛାଡିଛି, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁସଲି ଏମିତି କରିଚାଲିବା। ଏବେ ଦେଖନ୍ତୁ, ମୁଁ ଆଉ ଟିକେ ବି ଚିନି ଦେଇଦେଲି। କଢେଇ ଏମିତି ଲାଗି ଯାଉଥିବ, ଆପଣ କଣ୍ଟିନ୍ୟୁସଲି ଗୋଳେଇ ଚାଲିବେ। ଏବେ ଦେଖନ୍ତୁ କେମିତି ଧୀରେ ଧୀରେ ଗାଢ ହେଇ ଚାଲିଛି ମୋର। ପୁରା ଗାଢ ହେଇକି କଢେଇ ଛାଡିଦବ, ତାହେଲେ ସେତେବେଳେ ଜାଣିବେ ପୁରା ମିଠା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, କଣ୍ଟିନ୍ୟୁସଲି ମୁଁ ଏଠି ଗୋଳେଇ ଚାଲିଛି। ବହୁତ ବଢିଆ ଲାଗେ ଏଇଟା। ମାର୍କେଟରେ ତ ବହୁତ ପ୍ରାଇସ୍ ତାର ରହୁଛି। ଏବେ ମୁଁ କଣ କଲି ନା, ଗୁଜୁରାତି ତିନି ଚାରିଟାକୁ ଏମିତି ଟିକେ ଗୁଣ୍ଡ କରିକି, ହାଲକା ଗୁଣ୍ଡ କରିକି ପକେଇଛି। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପୁରା ଫାଇନ ଗୁଣ୍ଡଟା ବି ପକେଇ ପାରିବେ। ମୁଁ ଏମିତି ହେମଦସ୍ତାରେ କୁଟିକି ପକେଇ ଦେଇଛି, ଭଲ ଲାଗେ ଏମିତି ହିଁ। ଏବେ ଦେଖନ୍ତୁ, ପୁରା କଣ୍ଟିନ୍ୟୁସଲି ମୁଁ ଗୋଳେଇ ଚାଲିଛି। କେମିତି ଦେଖାଯାଉଛି? ବହୁତ ସୁନ୍ଦର, ପୁରା ଦାନାଦାର ହେଇଥାଏ ଆଉ ବହୁତ ବଢିଆ ଲାଗେ। ଏବେ ପ୍ରାୟ ମୋର କଢେଇ ଛାଡିଗଲାଣି, ପାଖାପାଖି ହେଇ ଆସିଲାଣି। ଏଇଭଳିଆ ପୋଜିସନ ହେଇଗଲେ ଆଉ ଟିକେ ପାଣି, ପୁରା ଯଦି ପାଣି ଆଉ ନଥିବ, କଢେଇ ପୁରା ଛାଡି ଯାଉଥିବ, ସବୁ ଏକାଠି ହେଇଯାଉଥିବ, କଢେଇ ଛାଡି ଦଉଥିବ, ତ ସେତେବେଳେ ଜାଣିବେ ଯେ ପୁରା ହେଇଯାଇଛି, ପାଖାପାଖି ହେଇ ଆସିଲାଣି। ଥରେ ବନାନ୍ତୁ ଏମିତି କାଲାକାନ୍ଦ, ବହୁତ ସହଜ, କିନ୍ତୁ ତାକୁ ଏମିତି ଧୀର ସ୍ଥିରରେ ତାକୁ ବନେଇବାକୁ ପଡେ। ଆପଣ ବନାନ୍ତୁ ଘରେ, ବହୁତ ପସନ୍ଦ କରିବେ ସମସ୍ତେ। ଏବେ ଦେଖନ୍ତୁ, ପ୍ରାୟତଃ ମୋର ହେଇଗଲାଣି। ଆକୁ ମାନେ ଜମେଇବା ପାଇଁ ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ କି ସେମିତି ଟିଫିନ ର ଟିକେ ବଡ ବାଲା ଥିବ କି ନହେଲେ ଥାଳି, ମୁଁ ତ ଥାଳିରେ ହିଁ କରିଥିଲି। ଆଉ ଥାଳିରେ ଆପଣ କଣ କରିବେ? ଭଲ କି ଘିଅ ମାରିଦେବେ। ହଁ, ଏଇଠି ମୁଁ ଗୋଟେ ସ୍କିପ୍ କରିଯାଇଛି ଭିଡିଓଟି, ଯୋଉଟା କି ମୁଁ ଏଥିରେ ଘିଅ 2 ଚାମଚ ଆଡ କରିବି। ଘିଅଟା ନିଶ୍ଚିନ୍ତ ଭାବରେ ଆଡ କରିବେ, ଗୁଆ ଘିଅ ବହୁତ ଭଲ ରହିବ ତା ଫ୍ଲେଭର ଟା। ସେ ଭିଡିଓଟା ସ୍କିପ୍ ହେଇଯାଇଛି। ତ ଏଇଠି 2 ଚାମଚ ଘିଅ ଦେଇ ଦେଇଥିବେ, ବହୁତ ଭଲ ରହିବ। ଏବେ ପୁରା ଆମର ହେଇଗଲାଣି। ଏବେ ତାକୁ କଢେଇରୁ ବାହାର କରିଦବା। ଗୋଟେ ଥାଳିରେ ମୁଁ କଣ କରିଛି ନା, ଘିଅ ମାରି ଦେଇକି ରଖିଦେଇଛି। ଆପଣ ଯୋଉଥିରେ ତାକୁ ଜମେଇବେ ମିଠାଟା, ସେଇଥିରେ ଘିଅ ମାରିଦେବେ ଆଉ ଏଥିରେ ମଧ୍ୟ 2 ଚାମଚ ଘିଅ ଆଡ କରିବେ। ଏବେ ଦେଖନ୍ତୁ, ଏଇ ଥାଳିରେ ମୁଁ ଘିଅ ମାରି ଦେଇଛି। ଏବେ ମୁଁ ଆଡ କରୁଛି, ଯୋଉ ଆମର ହେଇଯାଇଛି, ଯୋଉ କାଲାକାନ୍ଦର ଯୋଉ ପ୍ରସ୍ତୁତ ହେଇଯାଇଛି, ତାକୁ ମୁଁ ଏଇଥିରେ ଆଡ କରୁଛି। ଆଡ କରିକି ତାକୁ ଭଲ ଭାବେ ଚାପି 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 ଆମେ କରିବା। ତ ସେଥିପାଇଁ ତ କେକ୍ ଟିନ୍ ବେଟର ରୁହେ କି ଟିଫିନ ବେଟର ରୁହେ। ତ ସେଇଥିରେ କଣ କରିବେ ନା, ଗୋଟେ ବଟର ପେପର ଦେଇଦେବେ, ଟିକେ ଘିଅ ଦେଇଦେବେ, ତ ସେଇଥିରେ କରିବେ, ବେଟର ରହିବ। ଏଇଟାରେ ବି ଥାଳିରେ କିଛି ନାହିଁ, ଭଲ ବି ହେଇଥିଲା ମୋର, ଥାଳିରେ ହିଁ ମୁଁ କରିଥିଲି। ଏମିତି ପୁରା ଚାପି ଚାପି ଦେବେ, ଯେମିତି ମିଠାଟା ସେଟ୍ ରହିବ। ପୁରା ଚାପି ଚାପି ଏମିତି ସାଇଡ ରୁ ବି ତାକୁ ପୁରା ଚାପି ଦେବେ, ଯେମିତି ଟିକେ ତା ହାଇଟ୍ ବି ରହୁଥିବ, ସେଇ ହିସାବରେ ଏମିତି ଚାପିବେ। ଯେମିତି ମିଠାଟାକୁ ଆମେ ଗୋଟେ ପୁରା ସେପ୍ ଦେଇପାରିବା, ସେଇଭଳିଆ ହିସାବରେ ଚାପିବେ, ଟିକେ ବି ରହିବନି। ଏବେ ଦେଖନ୍ତୁ, ପୁରା ମୁଁ ସେଟ୍ କରିଦେଲି। ଆପରେ ସଜେଇବା ପାଇଁ ଆପଣ ଚାହିଁଲେ ଆଲମଣ୍ଡ ଦେଇପାରିବେ, କାଜୁ ଦେଇପାରିବେ, ଚେରି ଦେଇପାରିବେ କି ଖାଲି ବି ଏମିତି ରଖିଲେ ବି ମିଠାଟା ଖାଇବାକୁ ଭଲ ଲାଗେ, ଦେଖିବାକୁ ବି ଭଲ ଲାଗେ। ମୁଁ ଟିକେ ଚେରି ଆଉ କାଜୁ ଥିଲା ତ ସେଥିପାଇଁ ଦେଇଦେଇଛି। କିଛି ନଦେଲେ ବି ଏଇଟା ଭଲ ଦେଖାଯାଏ, ଖାଇବାକୁ ବି ଭଲ ଲାଗେ। ତ ଆପଣ ମାନେ ଏମିତି ଦିଅନ୍ତୁ, ନଦେଲେ ବି ଚଳିବ, ବହୁତ ସୁନ୍ଦର ଲାଗିବ ମିଠା, ବହୁତ ଟେଷ୍ଟ ଲାଗିବ। ମୁଁ ଏଠି କାଜୁ ଆଉ ଚେରିରେ ଟିକେ ସଜେଇ ଦେଲି। ଆକୁ ନା ଛାଡିଦେବେ, 4-5 ଘଣ୍ଟା ପ୍ରାୟ ଛାଡିଦେବେ, ତାପରେ ତାକୁ କାଟିବେ। ଏମିତି ସାଙ୍ଗେ ସାଙ୍ଗେ କରିକି କାଟିବେନି। 4-5 ଘଣ୍ଟା ବାହାରେ ଛାଡିଦେବେ, ଫ୍ରିଜ କିଛି ରଖିବା ଆବଶ୍ୟକ ନାହିଁ, ବାହାରେ ହିଁ ତାକୁ କଭର କରିକି ଛାଡିଦେବେ। ଏବେ ଦେଖନ୍ତୁ, ମୋର କେତେ ସୁନ୍ଦର ଦେଖାଯାଉଛି ନା? ପୁରା ପାଖରୁ ମୁଁ ଏଠି ଆପଣଙ୍କୁ ଦେଖଉଛି, କେତେ ସୁନ୍ଦର ଦେଖାଯାଉଛି। ତାକୁ କିଛି ସମୟ ପାଇଁ ଏମିତି ଛାଡିଦେବେ। ଛାଡି ସାରିଲା ପରେ ଆମେ ତାକୁ କାଟିବା। ଆପଣ ମାନେ ମୋ ଭିଡିଓ ସବୁ କୋଉଠୁ ଦେଖୁଛନ୍ତି, ମତେ କମେଣ୍ଟ କରିବେ। ମୋ ଭିଡିଓ ଯଦି ଆପଣ ମାନଙ୍କୁ ଭଲ ଲାଗୁଥିବ, ମତେ ଗୋଟେ କମେଣ୍ଟରେ ଜଣେଇବେ। ଆଉ ମୋ ଭିଡିଓକୁ ଲାଇକ୍ କରୁଥିବେ, ସେୟାର କରୁଥିବେ, ଭଲ ଲାଗିଲେ କମେଣ୍ଟ ଦଉଥିବେ। ଆପଣ ମାନଙ୍କ ପାଇଁ ନୂଆ ନୂଆ ରେସିପି ମୁଁ ଏମିତି ସବୁ ଆଣିକି ଆସୁଥିବି। ଏବେ ଦେଖନ୍ତୁ, ମୁଁ କିଛି ଘଣ୍ଟା ଛାଡି ଦେଇଥିଲି, ତାପରେ ଏବେ ମୁଁ କାଟୁଛି। ବହୁତ ସୁନ୍ଦର, ତାକୁ ଧୀରେ ଧୀରେ କାଟିବେ। ଏଇ ମିଠାଟା ବହୁତ ସଫ୍ଟ, ମିଠାଟା ବହୁତ ଭଲ ଲାଗିଥାଏ, ପୁରା ସଫ୍ଟ ହେଇଥାଏ, ପୁରା ସେପ୍ ନେଇଯାଇଛି ମୋର। ଏବେ ଦେଖନ୍ତୁ, ମୁଁ ଏମିତି କାଟି ଦଉଛି। ଆପଣ ଅଧିକା କଲେ ଏଇ ଥାଳିଟା ପୁରା କଭର ହେଇଥାନ୍ତା। ମୁଁ ଏଠି ମାତ୍ର 200 ଗ୍ରାମର କରିଛି, ତ ଏତିକି ହେଇଛି। ଏବେ ଦେଖନ୍ତୁ, ମୁଁ ପିସ୍ ପିସ୍ କରି କାଟି ଦେଇଛି। ତାପରେ ମୁଁ ଏମିତି ପିସ୍ ଦେଖେଇ ଦଉଛି କେମିତି ହେଇଛି। ପୁରା ସେପ୍ ନେଇଯାଇଛି। ଚାହିଁଲେ ବି ଥାଳିରେ ଆପଣ ଗୋଟେ ବଟର ପେପର ଦେଇଦେଲେ ବି ସିଏ ବି ବଢିଆ ରହିବ। ଏବେ ଦେଖନ୍ତୁ, ମିଠାଟା ମୋର କେମିତି ସେପ୍ ହେଇଛି, କେତେ ସୁନ୍ଦର ହେଇଛି, କେତେ ଦାନାଦାର ହେଇଛି। ମୁଁ ପ୍ଲେଟରେ ଏବେ ସଜେଇକି ଦେଖୁଛି, କେତେ ସୁନ୍ଦର ଦେଖନ୍ତୁ ଦେଖା ହଉଛି। ଏବେ ଦେଖନ୍ତୁ, ମୋର ମିଠା ପ୍ଲେଟରେ ସବୁ ସଜେଇ ଦେଇଛି ପିସ୍ କରିକି। କେତେ ସୁନ୍ଦର ଦେଖା ହଉଛି ନା? ଆଉ ବହୁତ ହିଁ ଟେଷ୍ଟ ହେଇଥିଲା। ଆପଣ ମାନେ ମୁଁ ଯେମିତି ବତେଇଲି ସେମିତି ବନାନ୍ତୁ ଥରେ, ବହୁତ ହିଁ ବଢିଆ ହବ। 100% ଗ୍ୟାରେଣ୍ଟି କହୁଛି, ସୁନ୍ଦର ଲାଗିବ ଆଉ ସମସ୍ତେ ମିଠାକୁ ପସନ୍ଦ କରିବେ, ଯେମିତି ମୁଁ ପ୍ରୋସେସରେ ବନେଇଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ରାକ୍ଷୀ ପୂର୍ଣ୍ଣିମା ପାଇଁ ଏମିତି ବନେଇକି ଏଇ ମିଠାରେ ଆପଣ ରାକ୍ଷୀ ସେଲିବ୍ରେସନ କରନ୍ତୁ, ଜନ୍ମାଷ୍ଟମୀ ପାଇଁ ବି ବନାନ୍ତୁ। ଆଜିର ଭିଡିଓ ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ କରି ଦେଖିଲେ ସବସ୍କ୍ରାଇବ କରିଦେବେ। ପୁଣି ଏକ ନୂଆ ଭିଡିଓ ସହିତ ଦେଖା ହବ। ରହିଲି, ଜୟ ଜଗନ୍ନାଥ।